ଆପଣମାନେ ଶିବ ମନ୍ଦିରକୁ ଯାଉଛନ୍ତି ତ? ଶିବ ମନ୍ଦିରକୁ ଯିବା ପରେ ଏହି ଭୁଲ କରୁଛନ୍ତି କି? ଯଦି ଏହି ଭୁଲ କରୁଛନ୍ତି ତେବେ କିଛି ପାଇବା ଆଶାରେ ଯାଉଛନ୍ତି ସତ, ହେଲେ ଅନେକ କିଛି ହରାଇ ବସିବେ, ମହାପାପରେ ଘାଣ୍ଟି ହେବେ। ତେଣୁ ସତର୍କ ରୁହନ୍ତୁ ଏବଂ ଶିବ ମନ୍ଦିରକୁ ଯିବା ସମୟରେ କେଉଁ ନିୟମ ମାନିବାକୁ ପଡ଼େ ତାହା ଜାଣନ୍ତୁ। ତାପରେ ଶିବ ମନ୍ଦିରକୁ ଯାଆନ୍ତୁ। ଯାହା ପାଇବା ଆଶାରେ ଯାଇଥିବେ ତାହା ନିଶ୍ଚିନ୍ତ ପାଇବେ, ନଚେତ୍ ଯଦି ସେହି ଭୁଲ କରିବେ ଧନୀ ଗରିବ ହୋଇଯାଆନ୍ତି ଏବଂ ରାଜା ଭିକାରୀ ମଧ୍ୟ ହୋଇଯାଇଥାଏ। ତେବେ ନିୟମଟି କ'ଣ, କିପରି ସେହି ନିୟମ ପାଳନ କରିବେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣ ଶିବ ମନ୍ଦିରକୁ ଯେବେ ଯାଉଛନ୍ତି ପ୍ରଥମେ ସିଧାସଳଖ ଶିବ ଦର୍ଶନ କରନ୍ତୁ ନାହିଁ, କିଛି ଭୋଗ ଧୂପ ଦୀପ ଏସବୁ ନିଅନ୍ତୁ ଅବା ନ ନିଅନ୍ତୁ। ଶିବ ମନ୍ଦିର ଯେବେ ଯାଉଛନ୍ତି ପ୍ରଥମେ ଗଣେଶଙ୍କ ନିକଟକୁ ଯାଆନ୍ତୁ, ଧୂପ ଦୀପ କିଛି ଦିଅନ୍ତୁ ଅବା ନ ଦିଅନ୍ତୁ। ପ୍ରାର୍ଥନା ବା ସ୍ତୁତି ଯଦି ଆସୁଥାଏ ପାଠ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ତାଙ୍କୁ ଭୂମିଷ୍ଠ ପ୍ରଣାମ କରନ୍ତୁ ବା ମୁଣ୍ଡିଆ ମାରନ୍ତୁ ଏବଂ ତାପରେ କାର୍ତ୍ତିକଙ୍କ ପାଖକୁ ଯାଆନ୍ତୁ, ସେମିତି ଧୂପ ଦୀପ ଦିଅନ୍ତୁ ଅବା ନ ଦିଅନ୍ତୁ। ତାଙ୍କର ସ୍ତୁତି ଯଦି ଜଣାଥାଏ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ତାଙ୍କୁ ଭୂମିଷ୍ଠ ପ୍ରଣାମ ବା ମୁଣ୍ଡିଆଟିଏ ମାରନ୍ତୁ ଏବଂ ତାପରେ ମାତା ପାର୍ବତୀଙ୍କ ନିକଟକୁ ଯାଆନ୍ତୁ, ସେଠି ମଧ୍ୟ ଠିକ୍ ସେହିପରି ଭୂମିଷ୍ଠ ପ୍ରଣାମ ବା ମୁଣ୍ଡିଆଟିଏ ମାରନ୍ତୁ ଏବଂ ମା ପାର୍ବତୀଙ୍କ ଠାରୁ ସିଧାସଳଖ ଶିବ ମନ୍ଦିରକୁ ଯାଆନ୍ତୁ ନାହିଁ, କାରଣ ପ୍ରତ୍ୟେକ ଶିବ ମନ୍ଦିରରେ ଶିବଙ୍କ ପାଦୁକ କୁଣ୍ଡ ନିକଟରେ ହିଁ ମା ପାର୍ବତୀ ବସିଥାନ୍ତି। ଏଣୁ ସେହି କୁଣ୍ଡକୁ ଯଦି ଡେଇଁ ବା ଅତିକ୍ରମ କରି ଆପଣ ଯାଉଛନ୍ତି ତେବେ ମହାପାପରେ ଆପଣ ଘାଣ୍ଟି ହେବେ। କିଛି ପାଇବା ଆଶାରେ ଶିବ ମନ୍ଦିରକୁ ଯାଇଥିବେ, ଅନେକ କିଛି ହରେଇ ବସିବେ। ଏହି ଭୁଲ ଯୋଗୁଁ ଅନେକ ଧନୀ ଗରିବ ହୋଇଯାଆନ୍ତି, ଅନେକ ରାଜା ଭିକାରୀ ମଧ୍ୟ ହୋଇଯାଆନ୍ତି। ତେଣୁ ସେହି ଭୁଲ କେବେ ବି କରନ୍ତୁ ନାହିଁ। ସେହିଠାରୁ ମା ପାର୍ବତୀଙ୍କ ଠାରୁ ପଛକୁ ଫେରି ଆସନ୍ତୁ ଏବଂ ସୂର୍ଯ୍ୟଙ୍କୁ ଚାହିଁ ପ୍ରଣାମ କରନ୍ତୁ। ଯଦି କିଛି ସ୍ତୁତି ଜଣା ଅଛି କରନ୍ତୁ, ନଚେତ୍ ଖାଲି ପ୍ରଣାମଟିଏ ଜଣାନ୍ତୁ। କାର୍ତ୍ତିକ ଏବଂ ଗଣେଶଙ୍କ ପାଖ ଦେଇ ଶିବ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ ଏବଂ ଶିବ ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରେ ଆପଣ ବୃଷଭଙ୍କୁ ପ୍ରଣାମ କରନ୍ତୁ। ଯଦି ବୃଷଭଙ୍କର କିଛି ମନ୍ତ୍ର ଯଦି ଆପଣଙ୍କୁ ଜଣା ଅଛି ପାଠ କରନ୍ତୁ, ନଚେତ୍ ବୃଷଭଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ବୃଷଭଙ୍କୁ ପ୍ରଣାମ ଜଣାଇଲା ପରେ ଶିବଙ୍କୁ ଦର୍ଶନ କରନ୍ତୁ। ଯଦି କିଛି ସ୍ତୁତି ଆପଣଙ୍କୁ ଜଣା ଅଛି ତେବେ ସ୍ତୁତି କରନ୍ତୁ, ନଚେତ୍ ଭୂମିଷ୍ଠ ପ୍ରଣାମ କରନ୍ତୁ ଏବଂ ତାପରେ ନବଗ୍ରହଙ୍କୁ ପ୍ରଣାମ କରନ୍ତୁ। ଯଦି ଏତିକି ନିୟମ ମାନି ଆପଣ ଶିବ ମନ୍ଦିର ପରିକ୍ରମା କରିବେ ତେବେ ଆପଣ ସବୁକିଛି ପାଇଯିବେ। ଆପଣଙ୍କର ମନରେ ଯାହା ମନବାଞ୍ଛା ଥିବ, ଯାହା ମନରେ ଇଚ୍ଛା ଥିବ ତାହା ପାଇବେ। ଯଦି ଏତିକି ନିୟମ ନ ମାନିବେ, ଯାହା ପାଇବାକୁ ଇଚ୍ଛା କରି ମନ୍ଦିର ଯାଇଥିବେ ତାହାଠାରୁ ଅନେକ ଅଧିକ ହରେଇ ବସିବେ। ଏହା ହେଉଛି ଶିବ ମନ୍ଦିରକୁ ଯିବାର ନିୟମବିଧି। ଏହି ନିୟମବିଧିକୁ ମାନି ଯଦି ଆପଣ ଶିବ ମନ୍ଦିରକୁ ଯାଆନ୍ତି ଆପଣଙ୍କର ଅନେକ ଲାଭ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।